ବର୍ତ୍ତମାନ ଏଇଟା ଆମେ ଭଞ୍ଜନଗର ପାର୍କ ସାମ୍ନାରେ ଅଛୁ। ଆଉ ସେ ଭଞ୍ଜନଗର ପାର୍କ ଆଜି ଏଇଟା ବିଜୁ ପଟ୍ଟନାୟକ ପାର୍କ ବର୍ତ୍ତମାନ ସାମ୍ନାରେ। ବର୍ତ୍ତମାନ ଭାଇ ଆମର ଗୋଲା ଆଇସକ୍ରିମ ପାଇଁ ପ୍ରସ୍ତୁତ କରୁଛନ୍ତି, ଖାଇଦେବା କିଛି। ଭାଇ ଭାଇ ଜଣକ ଆସିଛନ୍ତି ଭୁବନେଶ୍ୱରରୁ ବଡ଼ ପଥରରେ। ଆଜି ଟିକେ ବୁଲାବୁଲି ହେବ ଆଉ, ବିଶେଷ ଗହଳି ନାହାନ୍ତି ବର୍ତ୍ତମାନ, କମ୍ ଗହଳି ଅଛନ୍ତି ଭଞ୍ଜନଗର। ପାର୍କ ପାର୍କ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଟିକେ ଟିକେଟ୍ ଏକା କାଟିଦେବା, ଆମକୁ ନିଜ ଘରେ ବୁଲୁଛି। ବର୍ତ୍ତମାନ ଆମ ଟିମ୍ରେ 8 ଜଣ ମେମ୍ବର ଅଛନ୍ତି, ଟିକେଟ୍ କାଟା ସାରିଛି। 5 ଟଙ୍କା ଲେଖେ ମାତ୍ର ମୂଲ୍ୟ ଟିକେଟ୍ ବର୍ତ୍ତମାନ କାଟା ସାରିଛି। ଆଉ ଆମ ଝିଅ ଟିକେ ବର୍ତ୍ତମାନ କ'ଣ କୋଲା ଟିକେ ଚୁସ୍କି ଚୁସ୍କି, ଆଉ ଟିକେ ଭାଇ ଜଣ ଟିକେ ଆସିଛନ୍ତି ଭୁବନେଶ୍ୱରରୁ ବଡ଼ କଷ୍ଟରେ, ସିଏ ବି ଟିକେ ପିଇ ଦେଉଛନ୍ତି, ନୂଆ ନୂଆ ସିଏ ପିଉଛନ୍ତି ପୁରା, ସିଏ ଆଗରୁ ପିଇନଥିଲେ, ଖାଲି ମିଛ କଥା କହୁଛନ୍ତି। ହଉ ଟିକେଟ୍ ଆମେ ପାଇଯାଇ 4 ଟା, ହଉ ଆମେ ଟିକେ ଜଲ୍ଦି ଜଲ୍ଦି ଖାଇଦେବା, ଦାଦା ସିଆଡ଼ୁ ଡାକିଲେଣି ଆସିବ। ବର୍ତ୍ତମାନ ଭଞ୍ଜନଗର ପାର୍କ ଭିତରକୁ ଆମେ ଏଣ୍ଟ୍ରି କରିଯାଇଛୁ, ଟିକେଟ୍ ସାଙ୍ଗରେ ଧରିକି ଆସିବି, ମୁଁ ପଚାରିଲି ବର୍ତ୍ତମାନ ପାର୍କ ଭିତରକୁ ଏଣ୍ଟ୍ରି କଲା ପରେ ଟିକେ ଦୋଳିର ମଜା ନେଉଛି। ଦେଖନ୍ତୁ ଏପଟେ ଜଣେ ବସିଛନ୍ତି, ସେ ଭାଇ ଟିକେ ସେ ଆସିଛନ୍ତି ଯେହେତୁ ଏତେ ଦୂରରୁ, ବାରମ୍ବାର କହିବାକୁ ପଡିବ, ସେ ଟିକେ ମଜା ନେବେ ନା ଆଉ ହେଲା। ଆଉ ହଉ ଚାଲ ଚାଲ ଡାକିଲେଣି, ଖୋଲା ଖାଇକି ଟିକେ ଦୋଳି ହେତିକି ଖେଳିବା। ବର୍ତ୍ତମାନ ପାର୍କ ଦେଖିବା, ପାର୍କ କେତେ କଣ ସୁନ୍ଦର ଅଛି ଆଜି ଯିବା। ଚାଲ ଭଞ୍ଜନଗର ପାର୍କର ଯେଉଁଟା ମୁଖ୍ୟ ଆକର୍ଷଣ, ଯେଉଁଟା ମାନେ ୱାଟର ଡ୍ୟାନ୍ସ ସୋ କରାଯାଏ ମାନେ ସନ୍ଧ୍ୟାରେ, ସେଇଟା ହେଲା ବର୍ତ୍ତମାନ ସେଇ ଜାଗାରେ ଆମେ ଅଛୁ। ଏ ବର୍ତ୍ତମାନ ବନ୍ଦ ଅଛି, ଏଇଟା ହେଲା ରାତିରେ ଏଇଟାରେ ଚାଲିବ, ବର୍ତ୍ତମାନ ୱାଟର ଡ୍ୟାନ୍ସ ଏଇଟାରେ ସୋ ହେବ। ହଁ ଯିବା ତ ଉପରକୁ, ଆଉ ସବୁ କରିବେ ଭଞ୍ଜନଗର ଆସିକି ସେଲ୍ଫି ନେବାକୁ ଭୁଲିବେନି। ହଁ ନିଅ ନିଅ, ଏଇ ପାର୍କରେ ମଧ୍ୟ ବୋଟିଂର ସୁବିଧା ଅଛି, ଆମେ ନେଇଯାଉଛୁ ସେ ପାଖକୁ, ଦେଖିବେ ବ୍ୟସ୍ତ ନାହିଁ, ଏତେ କ'ଣ ଅଧୈର୍ଯ୍ୟ କ'ଣ ଧରିବାକୁ ପଡ଼ିବ।
ବହୁତ ବଡ଼ ପାର୍କ ଯେହେତୁ ପବନ ହକା ନାହିଁ ଖରାଦିନେ ପଳେଇ ଆସୁଛୁ ବୋଲିରେ ଟିକେ ଗରମ ହେଉଛି ଝାଳ ହକା ବୋଇଲା ଆଉ ଆଉ ଖରାଦିନେ ଆସିବନି ଶୀତ ଦିନେ ଆସିବ ବର୍ତ୍ତମାନ ବୋଟିଂରେ ବସିବା ସଙ୍ଗେ ସଙ୍ଗେ ଟ୍ରେନ୍ର ମଜା ବି ନେଇପାରିବ ବର୍ତ୍ତମାନ ଯଦି ଫ୍ୟାମିଲି ନେଇ ଆସନ୍ତି ହଁ ବର୍ତ୍ତମାନ ଇଏ ହେଉଛି ବୋଟିଂ ଏରିଆ ଡାଡି ବର୍ତ୍ତମାନ ବୋଟିଂ କରୁଛି ଦେଖିଲେ ଅନାଇଆଡ଼େ ଏଇ ଫ୍ୟାମିଲି ନେଇକି ଆସନ୍ତି ଟିକେ ବୋଟିଂ କରିକି ଯାଆନ୍ତୁ ବହୁତ ମଜା ଝାଳ ହେଇଯାଇଛି ସବୁ ଥାନ୍ତରେ ଅଛି ଆଉ